ହାଇ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ଦ୍ୱିବେଦୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ଏମ୍ ଓଡ଼ିଆ ପାଠଶାଳାକୁ। ପିଲାମାନେ, ଆଜି ଏହି ଭିଡ଼ିଓରେ ମୁଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ସାରାଂଶଟିକୁ ବର୍ଣ୍ଣନା କରିବି। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏହି କବିତାଟି ବୈଦେହୀଶ ବିଳାସ କାବ୍ୟର 40ତମ ଛାନ୍ଦରୁ ଆନୀତ। ଏହା ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ। ରାଘବ ଶବ୍ଦର ଅର୍ଥ ରାମଚନ୍ଦ୍ର। ଯେତେବେଳେ ମାତା ସୀତା ଲଙ୍କାର ରାବଣ ଦ୍ୱାରା ଅପହୃତା ହୋଇଥିଲେ, ସେହି ସମୟରେ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ପ୍ରସଙ୍ଗ ଏଥିରେ ବର୍ଣ୍ଣିତ। ରାମଚନ୍ଦ୍ରଙ୍କ ମନରେ ସୀତାଙ୍କୁ ପାଇବା ପାଇଁ ଆଶା ସୃଷ୍ଟି ହେଲା, ତେଣୁ ଲଙ୍କାକୁ ଯିବା ପାଇଁ ସିନ୍ଧୁକୁ ପର୍ବତ ପକାଇ ପୋତିବାକୁ ପ୍ରୟାସ କଲେ। କିନ୍ତୁ କପି ଅର୍ଥାତ୍ ବାନର ସେନା ଯେତେ ଗିରି ବା ପର୍ବତ ପକାଇଲେ, ତାହା ସବୁ ବୁଦ୍ବୁଦ ନ ଦିଶି ଫିଫିକୃତ କରି ବୁଡ଼ିଗଲା। ଏହା ଦେଖି ରାମଚନ୍ଦ୍ର ବିସ୍ମିତ ହେଲେ ଏବଂ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଚିନ୍ତା କଲେ, କାରଣ ବରୁଣ ହେଉଛନ୍ତି ଜଳାଧିପତି। ତେଣୁ ସେ ବିନାଶନରେ ଅର୍ଥାତ୍ ଅନାହାରରେ ରହି ଦର୍ଭଶୟନ ବା କୁଶଶଯ୍ୟାରେ ଶୟନ କଲେ। ଅନ୍ୟପକ୍ଷରେ ଦଶଶିର ଅର୍ଥାତ୍ ରାବଣ ତାଙ୍କର ଦୁଇ ମନ୍ତ୍ରୀ ଶୁକ ସାରଣଙ୍କୁ ଦୂତ ରୂପରେ ଅଙ୍ଗଦ ଏବଂ ବିଭୀଷଣଙ୍କ ନିକଟକୁ ପଠାଇଥିଲେ। ବିଭୀଷଣଙ୍କ ଉଦ୍ଦେଶ୍ୟରେ ରାବଣ ବାର୍ତ୍ତା ପଠାଇ କହିଲେ, ଜ୍ୟେଷ୍ଠ ଭ୍ରାତା ପିତା ସମାନ, ଯଦି କ୍ରୋଧବଶତଃ କେତେବେଳେ କିଛି କଟୁ କଥା କହିଛନ୍ତି, ତାହା ମନରେ ଧରିବା ଉଚିତ ନୁହେଁ ଏବଂ ବଡ଼ କୁଳରେ ଜନ୍ମ ହୋଇ ବିଭୂତିଭୂଷଣ ଅର୍ଥାତ୍ ରାମଚନ୍ଦ୍ରଙ୍କ ଭଳି ସାମାନ୍ୟ ବନବାସୀ ନିକଟରେ ଶରଣ ନେବାର ଆବଶ୍ୟକତା ନାହିଁ। ଅଙ୍ଗଦଙ୍କ ଉଦ୍ଦେଶ୍ୟରେ ରାବଣ ବାର୍ତ୍ତା ପଠାଇ କହିଲେ, ଅଙ୍ଗଦଙ୍କ ପିତା ବାଳୀଙ୍କୁ ରାମଚନ୍ଦ୍ର ବଧ କରିଥିଲେ, ତେଣୁ ରାମଚନ୍ଦ୍ର ହେଉଛନ୍ତି ଅଙ୍ଗଦଙ୍କ ପିତୃହତ୍ୟାକାରୀ ବା ଶତ୍ରୁ। ପିତାଙ୍କ ଶତ୍ରୁକୁ ଭକ୍ତି କରିବା ଆଦୌ ପୁଣ୍ୟ କାର୍ଯ୍ୟ ନୁହେଁ। ତେଣୁ ପିତୃବ୍ୟଙ୍କ ସହ ଅର୍ଥାତ୍ ସୁଗ୍ରୀବଙ୍କ ସହ ବାଦ ରଚାଇ ନିଜର ସୈନ୍ୟଙ୍କୁ ବାହୁଡ଼ାଇ ନିଅ। ଶୁକ ଓ ସାରଣ ଦୁଇ ମନ୍ତ୍ରୀ ଆକାଶ ମାର୍ଗରେ ବର୍ତ୍ତକ ରୂପ ଧାରଣ କରି କେଁକେଟିଓ ଶବ୍ଦ କରି ଅଙ୍ଗଦ ଏବଂ ବିଭୀଷଣଙ୍କୁ ରାବଣଙ୍କ ବାର୍ତ୍ତା ଜଣାଇଥିଲେ। ପୁନଶ୍ଚ ଅଙ୍ଗଦ ଏବଂ ବିଭୀଷଣଙ୍କ ପ୍ରତିକ୍ରିୟା ମଧ୍ୟ ରାବଣଙ୍କ ନିକଟରେ ପ୍ରକାଶ କରିଥିଲେ। ସେମାନେ ଫେରିଯାଇ ରାବଣଙ୍କୁ କହିଲେ, ସୀତାଙ୍କୁ ରାମଚନ୍ଦ୍ରଙ୍କୁ ସମର୍ପି ଦେଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ, ଆଉ ଅଙ୍ଗଦଙ୍କ କବଳରୁ ଧର୍ମ ବଳରେ ବଞ୍ଚିଗଲେ, କାରଣ ଅଙ୍ଗଦ ରାବଣଙ୍କ ବାର୍ତ୍ତା ଶୁକ ଓ ସାରଣଙ୍କଠାରୁ ଶୁଣିଲା ପରେ ବଜ୍ରାଘାତ ଭଳି ପ୍ରହାର କରିଥିଲେ। ଯାହା ଆକାଶରେ ବାଜିଥିଲା, ତାହା ଯଦି ସେମାନଙ୍କ ଦେହରେ ବାଜିଥାନ୍ତା, ତାହେଲେ ସେମାନେ ଚୂନ ଚୂନ ହୋଇଥାନ୍ତେ। ଏହା ଯଦି ବିନ୍ଧ୍ୟ ପର୍ବତରେ ବାଜିଥାନ୍ତା, ତାହେଲେ ତାହା ମଧ୍ୟ ଚୂନ ଚୂନ ହୋଇଥାନ୍ତା କିମ୍ବା ପାତାଳଗାମୀ ହୋଇଥାନ୍ତା, ଆଉ ଏଥିରେ ଭାନୁ ଦେବତା ଖୁସି ହୋଇଥାନ୍ତେ। ଏହା ଶୁଣି ରାବଣ ରାମଚନ୍ଦ୍ରଙ୍କର ବଳ ବା ସୈନ୍ୟ ସଂଖ୍ୟା କେତେ ବୋଲି ପଚାରିଥିଲେ। ଏହାର ଉତ୍ତରରେ ଦୂତ ଦୁଇ ଜଣ କହିଲେ, ଲକ୍ଷେ କୋଟି। ସମୁଦ୍ରରେ ଯେତେ ଶଙ୍ଖ ଅଛି, ତାଠାରୁ ଅଧିକ ସୈନ୍ୟ ରାମଚନ୍ଦ୍ରଙ୍କ ନିକଟରେ ଅଛନ୍ତି। ପୁଣି ରାବଣ ପଚାରିଛନ୍ତି, ସମୁଦ୍ର ଅତିକ୍ରମ କରିବାକୁ ରାମଚନ୍ଦ୍ର କି ଉପାୟ କରିଛନ୍ତି? ପ୍ରତ୍ୟୁତ୍ତରରେ ଦୂତ ଦୁଇ ଜଣ କହିଛନ୍ତି, ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କୁଶଶଯ୍ୟାରେ ଶୟନ କରିଛନ୍ତି। ଏହା ଶୁଣି ରାବଣ ଅଳ୍ପ ହସି ଦେଇ ରାମଚନ୍ଦ୍ରଙ୍କୁ ହୀନ ପରାକ୍ରମ ବୋଲି ଭାବିଛନ୍ତି। ପିଲାମାନେ, ଏହା ଥିଲା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟିର ସାରାଂଶ। ଆଶା କରୁଛି ସମସ୍ତେ ବୁଝିପାରିଥିବ ଏବଂ ମୋ ଚ୍ୟାନେଲ୍ ଏଲ୍ ଏମ୍ ଓଡ଼ିଆ ପାଠଶାଳାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବ। Bye bye.